ତାଙ୍କ ନାଁ ବି ଅଛି। ଏଇଟା ପୂଜା ହଉଛି। ମଟର ତରକାରୀ ୟାର ରେସିପି ଯଦି ଦରକାର ମୋ ଚ୍ୟାନେଲ ସହିତ ଯୋଡ଼ି ଦିଅନ୍ତୁ। ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ଇଭିନିଂ। ଏଇଟା ହେଉଛି ପ୍ରିନ୍ସ ପାଇଁ ପିଠା। ଇଭିନିଂରେ ସେ ଖାଇବ ଓଟ୍ସ ପିଠା। ଦେଖନ୍ତୁ ଏଇଟା ଓଟ୍ସ, ଯେଉଁ ମସଲା ଓଟ୍ସଟା, ଏମିତି ତ ମାନେ ମସଲା ଓଟ୍ସଟାକୁ ମାନେ କ୍ଷୀରି ଟାଇପ୍ର କରିକି ବି ଖାଆନ୍ତି ଯେଉଁଟା, କିନ୍ତୁ ଏମିତି ଖାଇଲେ ବି ପ୍ରିନ୍ସ ଟିକେ ଭଲ ପାଏ। ସେଥିଲାଗି ୟାକୁ ମୁଁ ବାସ୍ ଖାଲି ପାଣି ଢାଳିକି ତାକୁ ଟିକେ ବତୁରେଇ ଦେଲି କିଛି ଟାଇମ୍, ତାପରେ ଏମିତି ପିଠା ଟାଇପ୍ର ବନେଇ ଦେଇଛି। ଆଉ ଏଇଟା ମୁଁ ତାକୁ ଏବେ ଖାଇବା ପାଇଁ ଦେବି। ବାସ୍ ହେଇ ବି ଗଲାଣି। ଇଧର ଆଉ କହୁଛନ୍ତି କାରଣ ସେଠି ପାପା ଜୀ ବସିଛନ୍ତି, ମୁଁ ଯାଇପାରିବିନି ବୋଲି। କେତେ ସାରା ଆଉ ଏ ନନାକୁ ଆମର କଚ୍ଛା ବାନ୍ଧି, ତାଙ୍କ ନାଁ ବି ଅଛି। ଆଉ ଏଠି ଚାଲିଛି କ'ଣ ଦେଖନ୍ତୁ, ରୁମ୍ର ଅବସ୍ଥା ଟିକେ ଦେଖନ୍ତୁ। ଏଇଗୁଡ଼ା ଆପଣଙ୍କୁ ଦିନେ ଗୋଟେ ଭିଡ଼ିଓ ବନେଇକି ଦେଖେଇବି, ରୁମ୍ ସେମିତି କେମିତି ରଖନ୍ତି, ସେ ରୁମ୍ ଯେମିତି ଏ ରୁମ୍ ସେମିତି, ହାଇକ୍ ନା ବାଇ, କାମ ଖାଲି ଦିନ ରାତି କାମ କରୁଥିବେ ବସିକିନା। ଚାଲ ଏଠି କିଛି କାମ ନାହିଁ ଯିବା। ଏଇଟା ଦେଖନ୍ତୁ ମୋ ଓଲା ସାନୁ ଖାଉଛି। କ'ଣ ଖାଉଛୁ ଦାଦ? ଦାଦା ଏ କ୍ୟା ଖା ରେ ହୋ ବାବା? ଇସ୍କୁ କ୍ୟା ବୋଲତେ ହେ? ଉସ୍କା ନାମ କ୍ୟା ହେ? ମିର୍ଚା? ନେଇ ସାନୁ, ମିର୍ଚା ଥୋଡ଼ି ହେ। ଇଧର ଖାଓ ଖାଓ, ଖା କେ ଦିଖା ଦ ସବକୋ। ଆରେ ବାହ ସାନୁ, ଆପଣେ ଆପ ଖା ଦେତା ହେ। ସାନୁ ଖା ଲିଆ, ଅର କ୍ୟା ଲା ଦେଙ୍ଗେ ମିଲ୍କ। ଭିଡ଼ିଓ ସବୁ କେମିତି ଲାଗୁଛି ଜଣେଇବେ। ଆପଣମାନେ ମୋ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି, ଏତେ ପସନ୍ଦ କରୁଛନ୍ତି, ମୁଁ ଦିଲଟା ପୁରା କାଢ଼ି କାଢ଼ି ଦେଇଯାଉଛି। ମୋ କଥାଟା କାହିଁକି ଏତେ ସ୍ଲୋ ହେଇଛି ଭାବୁଛନ୍ତି? ସ୍ଲୋ ଏଥିରେ ହେଇଛି କି ଶ୍ୱଶୁର ଯେଉଁ ଯାଇଥିଲେ ଆସିଯାଇଛନ୍ତି, ବାଲକୋନିରେ ବସିଛନ୍ତି, ମୋତେ ଲାଜ ଲାଗେ ତ ସେଥିଲାଗି, ଆଉ କେଜାଣି କ'ଣ କହିଲେ ସେଥିଲାଗି ଗୋଟେ ପଚାରିକି ସେଟା ଖାଲି ତେଲ ଦେବି ନା ଖାଲି ସେକିଦେବି କହିଲେ ଖାଲି ନଟ ତେଲ। ରେଡ଼ି ବ୍ରେଡ଼ କେତେ ଜଲ୍ଦି ମୁଁ ଆସ୍ତା ପକେଇ ଦେଲା। ବାହ ପୁରା ପ୍ରମ୍ପ୍ଟ ମଲ୍ଟି ଚ୍ୟାଲେଞ୍ଜର। ଏବେ ଜଲ୍ଦି ଫ୍ରୁଟ୍ସ ପକେଇବି, ଫ୍ରୁଟ୍ସ ଦେଖନ୍ତୁ ଏଇ ଛୁଆଟା କ'ଣ କରିଛି ଦେଖନ୍ତୁ। ବିସ୍କୁଟ ଖାଚି, ବିସ୍କୁଟ ଫ୍ରୁଟ୍ସ କାଟିଦେଲି ଦେଖନ୍ତୁ, ଆପେଲ, ଆଉ ଏଇଟା କ'ଣ, ଏଇଟା ନାସପାତି, ଖାଇଲି ତ ନାସପାତି ସେଥିଲାଗି ମୁଁ ନାଁଟା ବି ଧରନି। ତା ସହିତ ଟିକେ ବିଟଲୁଣ ଦେଇଦେଲେ ବହୁତ ଟେଷ୍ଟି ଲାଗେ। ଏମିତି ତ ଫ୍ରୁଟ୍ସ ଖାଲି ଗଲେ, କିନ୍ତୁ ଏଇଟା ହେଉଛି ଆମ ଶାଶୁଙ୍କ ପରମାଇସ୍ କି ଫ୍ରୁଟ୍ସ ସହିତ ବିଟଲୁଣ ରହିବ। ଆପଣଙ୍କ ସହିତ କଥା ହେଇ ବେଶୀ ଲୁଣ ଦେଇଦେଲିନି ତ ନା, ମୋ ହାତଟା ବହୁତ ମିଠା ତ ୟାକୁ କରାହେଲା ଏବେ ମିକ୍ସ ମାନିଗଲା ଫ୍ରୁଟ୍ସ। ତ ଚାଲନ୍ତୁ ତ
तो एबे प्रिंस को मु चली टास्क देबा पई तारो होमवर्क जहां सब अछि। तो फ्रेंड्स एठी तबे आजिरो अध्याय आमे समाप्त करिबा जाउछि। एबे प्रिंस को पढ़ा दिया आटा भी बाचिबो नले पापा जी रागिबे मु लेखि दिए से करै दियंती। तो आसंतु आज राती खाइबा कौन टिके देखंतु आमरो से घरे आज कौन चली छि। तो हो के गरम देखंते छुआ कोन करछि मोर एबे होचे हमरा अट्टा चकुली देखंते अट्टा चकुली ए कॉम्बिनेशन ता खाक भल लागे मते कहबे अट्टा चकुली को मटर तरकारी एमती पिठा सहित तो भल लागे किंतु अट्टा चकुली से तो खाक भल लागे मटर तरकारी मते कहबे। प्रिंस खाउछि एप्पल गरम भी प्रबल गरम होचे उफ ओ खदो देखंतो बनिक रेडी हो गला अट्टा चकुली को मटर तरकारी ता सहित टिके चुन चुन प्याज ये रहिबो अचारटा होची ऑप्शनल ए पाखरे आपण रखि परबे नले ए पाखरे रखि परबे बस। तो प्रस्तुत हे गला अट्टा चकुली आ मटर तरकारी यार रेसिपी जदी दरकार मो चैनल से तो जोडी दो। बाय बाय।